ସ୍ୱର୍ଣ୍ଣଚୂଡ଼ ନାମକ ପବିତ୍ର ନାଗରୀ ସର୍ପ ଦୌଡ଼ି ହୋଇ ବିରାଜମାନ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚଳଚଞ୍ଚଳ ନେତକ ପତାକା ଆପଣମାନେ ଦେଖୁଛନ୍ତି। ବଡ଼ ଠାକୁରଙ୍କର ଏଇ ପବିତ୍ର ଦୃଶ୍ୟ, ଏ ନୀଳାଚଳର ଦୃଶ୍ୟ, ଏ ନୀଳାଚଳର ଅପୂର୍ବ ଦୃଶ୍ୟକୁ ଯିଏ ଦେଖେ, ସେ ମୋହିତ ହୋଇଥାଏ। ଏ ନୀଳାଚଳ ପର୍ବତ, ଏ ନୀଳାଦ୍ରି କନ୍ଦର, ଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡର କଥା କହିଲେ ନ ସରେ। ଅଗଣିତ ଭକ୍ତ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅନେକ ସେବାକାରୀ ଅନୁଷ୍ଠାନ, ସମସ୍ତେ ପ୍ରାତଃ ସମୟରୁ ଲାଗି ପଡ଼ିଛନ୍ତି, କୌଣସି ଭକ୍ତର ଯେପରି କିଛି ଅସୁବିଧା ନ ହୁଏ। କାହାକୁ ପାଣି, କାହାକୁ ପବନ, କାହାକୁ ଖାଦ୍ୟ, କିଏ ପଡ଼ିଗଲା ତାକୁ ବୋହି ନେଇଯିବା, ତାର ଆଶୁ ଚିକିତ୍ସା କରିବା, ତାର ନିରୋ ତାର ନିରାକରଣ କରିବା। ଦେଖନ୍ତୁ, ଦେଖନ୍ତୁ, କିପରି ଭାବରେ ସ୍ୱେଚ୍ଛାସେବୀ ଭାଇମାନେ ପ୍ରଭୁଙ୍କର ସେବାରେ କାନା ଜନଙ୍କୁ ବିଷ୍ଣୁ ପ୍ରାୟ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି। ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ରଥ ଟଣା ହେଲା। ରଥ ଟଣାର ଅବ୍ୟାହତ ପୂର୍ବରୁ ଲୋକମାନେ ବିଚଳିତ। କିଏ କାହାକୁ କୋଉଠି କିପରି ଜଣା ନାହାନ୍ତି। କିଏ ଅଙ୍ଗରୁ ଆସିଛି, କିଏ ବଙ୍ଗରୁ ଆସିଛି, କିଏ ମହାରାଷ୍ଟ୍ରରୁ ଆସିଛନ୍ତି, କିଏ ଗୁଜରାଟରୁ ଆସିଛନ୍ତି, କିଏ କୋଉଠାରୁ ଆସିଛନ୍ତି। ଅନେକ ଯାତ୍ରୀ, ଅନେକ ଭକ୍ତ। କାଳିଆ ସାଆନ୍ତ ଚଳିତ ବର୍ଷ ଟିକେ ତାର ରସିକ ଡୋରି, ତାର ଭାବ ଡୋରିକି ଟିକେ ଅଧିକ ବାଟ ଫିଙ୍ଗି ଦେଇଛି। ସେ ଡୋରର ଫାଶରେ ଯିଏ ପଡ଼ିଛନ୍ତି, ସିଏ ଭିଡ଼ି ହେଇ ଆସିଛନ୍ତି ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ପହଞ୍ଚି ନିଜର ସତା ହତାକୁ ହରେଇ ଦେଇଛି, ନିଜକୁ ନିଜେ ଭୁଲି ଯାଇଛି। ଏ ଦାଣ୍ଡର, ଏ ଭୂମିର ଗୁଣ, ଏ ଭୂମିର ସ୍ୱଧର୍ମ, ଏ ଭୂମିରେ ଯେ ପାଦ ରଖିଦିଏ, ଏ ଭୂମିରେ ଯେ ଛିଡ଼ା ହେଇଯାଏ, ତାର ସମସ୍ତ ପାପ ଧୋଇ ଯାଇଥାଏ, ତାର ହୃଦୟ ଜ୍ଞାନ ଭୁଲି ଯାଏ। ତେଣୁ ମହାପ୍ରଭୁ ଏ ମହାନ ଯାତ୍ରାରେ ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ। ତିନି ରଥ ଯାତ୍ରା କରୁଛନ୍ତି ଏବଂ ଅନେକ ଭକ୍ତମାନେ। ଆରେ ବାବରେ ବାବ, କାଳିଆ ସାଆନ୍ତଙ୍କର ଆଜି କଣ ହେଇଛି କେଜାଣି? ହଁ, ଏଡ଼ିକି ଖରା କରିଛନ୍ତି ଆଜି। 4-8 ଦିନ ହେଲାଣି ପୁରୀରେ ଏଡ଼ିକି ଖରା କେବେ ହୁଏ? ଇଏ ସମୁଦ୍ର କୂଳିଆ ପବନ ଖାଇକି ଲୋକମାନେ ଏଠିକି ଆସନ୍ତି ସମୁଦ୍ର କୂଳିଆ ପବନ ଖାଇ। ଆଜି ଯୋଉମାନେ ଆସିଛନ୍ତି, ସେମାନେ 100 ଥର ଯିବେ ଗଙ୍ଗା, ଥରେ ଯିବେ ପୁରୀରେ। ଆଜି ଯାଇଛନ୍ତି ରଥଯାତ୍ରାକୁ ଦେଖିବାକୁ, ତାଙ୍କ ମୁହଁ ପଡ଼ିଯିବ ରଙ୍ଗ। ସମସ୍ତଙ୍କର ମୁହଁ ଆଜି ରଙ୍ଗ ପଡ଼ିଯାଇଛି, ସମସ୍ତେ ଶୁଖି ଯାଇଛନ୍ତି, କିଛି ଜଣା ପଡୁନି। ଜଣା ପଡ଼ିବ ଘରକୁ ଗଲେ। ସମସ୍ତ ପାପ ମୁକ୍ତ ହେଇଯାଇଛି, ଦେହ ଉଶ୍ୱାସ ହେଇଯାଇଛି। ସେଠି ଦେଖ, ଦେଖ, ଶୃଙ୍ଖଳିତ ହେବା ଏ ଯାତ୍ରାର ପରମ ଧର୍ମ। ଏ ଶୃଙ୍ଖଳାର ଯାତ୍ରା, ଏ ନୀତିର ଯାତ୍ରା, ଏ ଆଦର୍ଶର ଯାତ୍ରା, ଏ ସଂସ୍କୃତିର ଯାତ୍ରା, ଏ ପରମ୍ପରାର ଯାତ୍ରା। ଏ ଯାତ୍ରା, ଏ ଯାତ୍ରାର ଶିକ୍ଷା ଦିଏ, ଏ ଯାତ୍ରା ଶିକ୍ଷା ଦିଏ। ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ପ୍ରିୟ ଆତ୍ମା, ରଥଯାତ୍ରା, ବଡ଼ ଠାକୁରଙ୍କ ରଥ ଆଗକୁ ଆଗକୁ ଗଲାଣି। ମା ସୁଭଦ୍ରାଙ୍କ ରଥ ଆଗେ ପଛେ ପଛେ ଯାଉଛନ୍ତି। କାଳିଆ ସାଆନ୍ତ ପଛରେ ରହିଛନ୍ତି। କାଳିଆ ସାଆନ୍ତ ବଡ଼ ମୌଜିଆ ଠାକୁର, ସମସ୍ତଙ୍କ ସାଥିରେ ନେଇ ସେ ଯାତ୍ରା କଲେ। କାଳିଆ ସାଆନ୍ତ ପଳେଇଲେ ଆଉ କେହି ରହିବେ ନାହିଁ। କାଳିଆ ସାଆନ୍ତ ହଉଛନ୍ତି ଏ ଯାତ୍ରାର ମୂଳ ଲକ୍ଷ୍ୟ, ଏ ଯାତ୍ରାର ସେ ହେଉଛନ୍ତି ପ୍ରାଣ। ଏ ଯାତ୍ରାର ଗୋଟି ଘୋର ଘର ଘୋଡ଼ା, ଘୋର ଘର ଘର ଗଡ଼େ ଚାଳେ ନନ୍ଦୀ ଘୋଷ, ଘୋଷଣା କଲା ସେ ଅବା ପିତବାସ କୋଷ, ଘୋର ପାତକୀ ଚାତକେ ଘନ ରସ ପରସିତ ବୋଲି ଅବା ଡାକେ। ଏ ନନ୍ଦୀ ଘୋଷ ରଥ କି ସୁନ୍ଦର ଦିଶୁଛି। ଏ ଆପଣ ବାହାରେ ଦେଖୁଛନ୍ତି ପ୍ରିୟ ଆତ୍ମା, ମହାପ୍ରଭୁଙ୍କ ରଥ ଟଣାର ଦୃଶ୍ୟ। ରଥ ଗଡ଼ି ଗଡ଼ି ଯାଉଛନ୍ତି। ଆସ, ରଥ ଯୋଡ଼ିଆ ଟାଣି ନେଇଯିବା। ମହାପ୍ରଭୁଙ୍କର ଭକ୍ତମାନେ ରଥତ୍ରୟକୁ ବଡ଼ ଆନନ୍ଦର ସହିତ ଟାଣି ଟାଣି ନେଉଛନ୍ତି। ଆଡ଼ପ ମଣ୍ଡପ ନିକଟକୁ ଯିବ। ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ହଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ଏହା ହିଁ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସାର୍, ଆମର ଦେବୀ ନାରାୟଣ ନମୋସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମୋସ୍ତୁତେ। ଓମ୍ ନମଃ, ଓମ୍ ନମଃ, ଓମ୍ ନମଃ। ସମଗ୍ର ଏ ବିଶ୍ୱକୁ ସଞ୍ଚାଳନ କରୁଛନ୍ତି ଅଦ୍ଭୁତ। ଆପଣମାନେ ସମସ୍ତେ ଜାଣୁ, ଆମେ ତାଙ୍କ ନିକଟରେ ସବୁବେଳେ ବଖାଣ କରୁ ଏଇଥିପାଇଁ ଯେ ସିଏ ସମଗ୍ର ଏଇ ବିଶ୍ୱ ପାଇଁ ଯେତିକି ଭାର ଉଠେଇଛନ୍ତି, ଏ ସମଗ୍ର ଜଗତକୁ ଆହୁରି ଦୃଶ୍ୟବନ୍ତ କରି ତୋଳିବା ପାଇଁ ପରମାତ୍ମାଙ୍କର ସେଇ ସାଧନାର ଅପୂର୍ବ ସିଦ୍ଧିପଥରେ ବାହି ନେବା ପାଇଁ ସେ ମଧ୍ୟ କିଛି କମ୍ କଷ୍ଟ ବରଣ କରିନାହାନ୍ତି। ଏବଂ ଆପଣମାନେ ଜାଣନ୍ତି, ସିଏ ହେଉଛନ୍ତି ସେଇ ମହାଦେବୀ ଆଉ ସେଇ ମା ସୁଭଦ୍ରା। ଏଇ ଯୋଉ ସୁଭଦ୍ରା, ସେ ଏକାନମ୍ବର।